ନାଇଁ ରେ ମିଛ କଥା କଣ ନାହିଁ 3 ଦିନ ତଳେ ତ ମନର ଭେଟ ହେଇଥିଲା ଦୀର୍ଘାୟୁ ହବରେ ମା ଏ ଝିଅ ରାତି ଅଧରେ ଘରୁ ବାହାରି ପଳେଇ ଆସିଲୁ କିଏ ଡାକିଲା କଣ୍ଠସ୍ୱର କିଛି ବାରି ପାରିଲୁନି ଆଗ ସାଉଏ କଣ ହେଲା ଶାନ୍ତି ଡକ୍ଟର ପଠେଇଦେଲେ ବୋଲି ଗାଈଟା ତ ପାଖରେ ନାହିଁ ବି ସଜାଇଛି ଆରେ 12 ବର୍ଷ ପରେ ତ ସ୍ୱାମୀ ଆଜି ଘରକୁ ଫେରୁଥିଲା ଝାଡୁ କରିବା ପାଇଁ ଅଟକେଇ ଦେଇଛି ଆଉ ସେ ତୋ ସ୍ୱାମୀ କି ଆଉ କାହା ସ୍ୱାମୀ ତୋର ସନ୍ଦେହ ହଉଛି